ଦର୍ଶକ ବନ୍ଧୁ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାଭାରତକୁ ହିନ୍ଦୁ ଧର୍ମର ପଞ୍ଚମ ବେଦ କୁହାଯାଏ ଏବଂ ମହାଭାରତ ଯୁଦ୍ଧ ସହିତ ମହାଭାରତ ଆରମ୍ଭ ହୋଇଥାଏ ବୋଲି ମଧ୍ୟ ମାନ୍ୟତା ରହିଛି। କୁହାଯାଏ ଯେ ଏହି କଲିଯୁଗ ମହାଭାରତ ଯୁଦ୍ଧ ପରଠାରୁ ହିଁ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମହାଭାରତର କେତେ ଗୁଡ଼ିଏ ରହସ୍ୟ ବିଷୟରେ। ତେବେ ଆସନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଦେଖୁଥିବେ, ତାହେଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଘଣ୍ଟି ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆରମ୍ଭ କରିବା। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଲା, ସେତେବେଳେ ପାଣ୍ଡବମାନେ ଯୁଦ୍ଧରେ ବିଜୟୀ ହେଲେ। ଯୁଧିଷ୍ଠିରଙ୍କର ରାଜତିଳକ ହେଲା ଏବଂ ସେ ହସ୍ତିନାପୁରର ରାଜା ହେଲେ। କିନ୍ତୁ ସେପଟେ ନିଜର 100 ପୁଅକୁ ହରାଇଥିବା ଗାନ୍ଧାରୀ ଦୁଃଖରେ ପୁତ୍ର ଶୋକରେ ବିଳାପ କରୁଥିଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କର ହସ୍ତିନାପୁର ଛାଡ଼ିବାର ସମୟ ଆସିଲା, ସେତେବେଳେ ସେ ଗାନ୍ଧାରୀଙ୍କୁ ଭେଟିବାକୁ ଗଲେ। ସେତେବେଳେ ଗାନ୍ଧାରୀ ତାଙ୍କ ବଂଶ ନିପାତ ହେବାର ଅଭିଶାପ ଦେଇଥିଲେ। ହସ୍ତିନାପୁରରେ ପାଣ୍ଡବମାନେ ରାଜତ୍ୱ କଲେ, କିନ୍ତୁ ଦ୍ୱାରିକାରେ କୌଣସି କାରଣରୁ ଯଦୁବଂଶରେ ପରସ୍ପର ଭିତରେ ଯୁଦ୍ଧ କରିବା କାରଣରୁ ବଂଶ ସମ୍ପୂର୍ଣ୍ଣ ନିପାତ ହୋଇଥିଲା। ତାହା ପ୍ରଭାକ୍ଷେତ୍ରରେ ଘଟିଥିଲା। ଶ୍ରୀକୃଷ୍ଣ ପୃଥିବୀରୁ ଚାଲିଗଲେ ଏବଂ ସେପଟେ ପ୍ରଭାକ୍ଷେତ୍ରରେ ଯଦୁବଂଶରେ ପରସ୍ପର ପରସ୍ପରକୁ ମାରିବା ପରେ ବଳରାମ ଛାଡ଼ି ଚାଲିଗଲେ ଏବଂ ଶ୍ରୀକୃଷ୍ଣ ଏକାକୀ ପ୍ରଭାକ୍ଷେତ୍ରରେ ରହିବାକୁ ଲାଗିଲେ। ଥରେ ସେ ବସିଥିବା ସମୟରେ ଜରା ନାମକ ଶିକାରୀ ଭୁଲରେ ତାଙ୍କୁ ତୀର ମାରିଦେଲା। କୌରବ 100 ଭାଇ ନୁହେଁ, ବରଂ 99 ଭାଇ ଏବଂ ଜଣେ ଭଉଣୀ ଦୁଃଶୀଲା ଥିଲା। ପୁଣି ଜଣେ ଦାସୀଙ୍କ ପୁତ୍ର ୟୁୟୁତ୍ସୁ, ଯାହାକି କୌରବଙ୍କର 101 ଭାଇ ଥିଲେ। ୟୁୟୁତ୍ସୁ ମହାଭାରତ ଯୁଦ୍ଧ ପାଣ୍ଡବଙ୍କ ତରଫରୁ ଲଢ଼ିଲେ ଏବଂ ସେ ଦ୍ରୌପଦୀଙ୍କର ଅପମାନ ହେବାରେ ମଧ୍ୟ ରୋକିଥିଲେ। ଯେତେବେଳେ ଶ୍ରୀକୃଷ୍ଣ ବୈକୁଣ୍ଠକୁ ଫେରିଲେ, ସେହିଦିନ ରାତି 12ଟାରେ କଲିଯୁଗର ଆରମ୍ଭ ହୋଇଗଲା। ସେହିଠାରୁ ପାଣ୍ଡବମାନେ ହିମାଳୟରୁ ସ୍ୱର୍ଗ ଚାଲିଯାଆନ୍ତି ଏବଂ ସେହି ସମୟରେ ଏକ କୁକୁର ରୂପରେ ଯମରାଜ ସେମାନଙ୍କର ମାର୍ଗଦର୍ଶନ କରାଇଥିଲେ। ଜଣେ ଜଣେ ହିମାଳୟରେ ଚଢ଼ିବା ମାତ୍ରେ ତଳକୁ ଖସି ପ୍ରାଣ ହାରିଲେ, କିନ୍ତୁ ଯୁଧିଷ୍ଠିରଙ୍କୁ ଛାଡ଼ି, କାରଣ ସେ କେବେ ଗର୍ବ କରିନଥିଲେ। ସ୍ୱର୍ଗଦ୍ୱାରରେ ଯମରାଜ କୁକୁର ରୂପର ନିଜସ୍ୱ ରୂପରେ ଆସି ଯୁଧିଷ୍ଠିରଙ୍କୁ ସ୍ୱର୍ଗକୁ ନେବା ପୂର୍ବରୁ ନର୍କକୁ ନେଇଯାଆନ୍ତି। ସେଠାରେ ସେ ନିଜ ଭାଇ ଏବଂ ଦ୍ରୌପଦୀଙ୍କୁ ନିଜର ଦୋଷ ସ୍ୱୀକାର କରିବାର ଦେଖିବା ସହିତ ଯମରାଜ ତାଙ୍କୁ କହନ୍ତି ଯେ ସେମାନେ ମଧ୍ୟ ବହୁତ ଶୀଘ୍ର ନିଜର ଦଣ୍ଡ ଗ୍ରହଣ କରି ସ୍ୱର୍ଗକୁ ଆସିବେ। ମହାଭାରତ ମାତା ପାର୍ବତୀ ଏବଂ ତାଙ୍କ ପୁତ୍ର ଗଣେଶ ଲେଖିଥିଲେ ଏବଂ ବେଦବ୍ୟାସ କେବଳ ତାହାକୁ କହିଥିଲେ। ବେଦବ୍ୟାସ କୌଣସି ଲୋକର ନାମ ନୁହେଁ, ବରଂ ତାହା ଏକ ଉପାଧି, ଯାହାକି ଜ୍ଞାନୀ ଗୁଣୀ ବିଦ୍ୱାନଙ୍କୁ ଦିଆଯାଇଥାଏ। ଗୁରୁଦ୍ରୋଣ ମହର୍ଷି ଭରଦ୍ୱାଜଙ୍କ ପୁତ୍ର ଏବଂ କୌଣସି ପାଣ୍ଡବଙ୍କ ଗୁରୁ ମଧ୍ୟ ଥିଲେ। ଥରେ ଋଷି ଭରଦ୍ୱାଜ ନିଜର ଦିନଚର୍ଯ୍ୟା ପାଇଁ ଗଙ୍ଗା ନଦୀରେ ସ୍ନାନ କରିବାକୁ ଯାଇଥିଲେ। ସେହି ସମୟରେ ଧିଆତାଚି ନାମକ ଅପ୍ସରା କେବଳ ଏକ ପାରଦର୍ଶୀ ବସ୍ତ୍ର ପିନ୍ଧି ଗଙ୍ଗାରେ ସ୍ନାନ କରୁଥିଲେ। ସେ ଉତ୍ତେଜିତ ହେବାରୁ ଯେଉଁ ବୀର୍ଯ୍ୟ ଆସିଲା, ତାହାକୁ ସେ ଏକ ପତ୍ର ଉପରେ ରଖିଲେ, ଯେଉଁଥିରେ ଦ୍ରୋଣ ଜନ୍ମ ନେଇଥିଲେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଜିର ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।